ଉନବିଂଶ ଶତାବ୍ଦୀର କଥା ଏକ ପୁରୁଣା ଷ୍ଟୋରି କିନ୍ତୁ ସତ ଷ୍ଟୋରି କହୁଛି। କ'ଣ ହେଇଥିଲା ନା, ଥରେ ଜଣେ ପ୍ରେମିକ ଏବଂ ପ୍ରେମିକା ପରସ୍ପରକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଭଲ ପାଇବାର ମିଶାଲ ହେଉଛି ସମସ୍ତେ ଦିଅନ୍ତି ଏବଂ ସେମାନେ ଫାଇନାଲି କ'ଣ କରନ୍ତି ନା ପରସ୍ପର ସହିତ ବିବାହ ବନ୍ଧନରେ ବାନ୍ଧି ହେଇଯାଆନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ତାଙ୍କ ଘର ଉପରେ ଗୋଟେ ମିଶାଲ ଜଳେଇକି ରଖନ୍ତି ଏବଂ ପୁରା ରାଜ୍ୟ ସାରା ତାଙ୍କ ଭଲ ପାଇବାର ଚର୍ଚ୍ଚା ହୁଏ କି ଏମାନେ ପରସ୍ପରକୁ ଏତେ ଭଲ ପାଆନ୍ତି କି ତାଙ୍କ ଘର ଉପରେ ମିଶାଲ ଜଳେଇକି ରଖନ୍ତି। କିଛି ଦିନ ମଧ୍ୟରେ ଏଇ ଖବର ଯାଇକି ମହାରାଜଙ୍କ ପାଖରେ ପହଞ୍ଚେ, ତେବେ ମହାରାଜ ତାଙ୍କ ମହାମନ୍ତ୍ରୀକୁ ପଚାରନ୍ତି କି ମହାମନ୍ତ୍ରୀ କ'ଣ ଏହା ହେଉଛି ସତ କଥା? ତ ମହାମନ୍ତ୍ରୀ କ'ଣ କହନ୍ତି, ଯଦି ସତ କି ମିଛ ଆମେ ଚାଲନ୍ତୁ ପରୀକ୍ଷା କରିନେବା। ତେବେ କ'ଣ କରିବା ନା, ମହାମନ୍ତ୍ରୀ ରାଜାଙ୍କୁ ପ୍ଲାନ୍ ବତାନ୍ତି। ତ ରାଜା ମଧ୍ୟ ଏଇ କଥା ରାଣୀଙ୍କୁ ବତାନ୍ତି ଏବଂ ରାଣୀ ଯାଆନ୍ତି ହେଉଛି ସେ ଲୋକର ଘରକୁ ଏବଂ ଲୋକର ଘରକୁ ଯାଇକି ଲୋକକୁ କ'ଣ ଅଫର୍ ଦିଅନ୍ତି ଶୁଣନ୍ତୁ। ରାଣୀ ସେ ଲୋକକୁ କହନ୍ତି କି ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ନିଜର ସ୍ତ୍ରୀକୁ ହତ୍ୟା କରିବେ ଏବଂ ମୋ ସହିତ ସୁଖରେ ରହିବେ, ରାଜ୍ୟର ଅଧା ଆପଣଙ୍କୁ ମିଳିବ। ଏହି ଅଫର୍ ନେଇକି ମହାରାଣୀ କ'ଣ କରନ୍ତି, ସେ ଲୋକ ଘରକୁ ଯାଆନ୍ତି। ତ ସେ ଲୋକ କ'ଣ କହେ, ଆପଣଙ୍କ ଭଳି ହଜାରେ ରାଣୀ ଆସିକି ମୋତେ ଅଫର୍ ଦେଲେ ମଧ୍ୟ ନା ମୋର ରାଜ୍ୟ ଦରକାର ଅଛି ନା ମୋର ସୁନ୍ଦରୀ କନ୍ୟା ଦରକାର ଅଛି, ମୁଁ ମୋର ସ୍ତ୍ରୀ ସହିତ ବହୁତ ଖୁସିରେ ଅଛି। ତ ସିଏ କ'ଣ କରନ୍ତି ନା, ସିଧାସିଧି ସେ ଅଫର୍କୁ ରିଜେକ୍ଟ କରିଦିଅନ୍ତି। ତେବେ ରାଣୀ ଯେତେବେଳେ ଯାଇକି ରାଜାଙ୍କୁ କହନ୍ତି କି ଆରେ ସିଏ ତ ହେଉଛି ସଚ୍ଚୋଟ ଲୋକ, ସିଏ ତ ତା ସ୍ତ୍ରୀକୁ ପ୍ରକୃତରେ ବହୁତ ଭଲ ପାଏ, ତ ରାଜା କ'ଣ କହନ୍ତି, ତେବେ ଚାଲନ୍ତୁ ତା'ର ସ୍ତ୍ରୀର ବି ପରୀକ୍ଷା ନେବା। ତ ରାଜା କ'ଣ କରନ୍ତି ନା, ଯାଆନ୍ତି ତାଙ୍କ ଘରକୁ ଏବଂ ଏକାନ୍ତରେ ତାଙ୍କ ସ୍ତ୍ରୀ ଏକୁଟିଆ ଥିଲାବେଳେ ଯାଇକି କ'ଣ କହନ୍ତି କି ମୁଁ ତୁମକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ତେବେ କଣ୍ଡିସନ୍ କ'ଣ ନା, ଯଦି ମୁଁ ତୋତେ ବାହା ହୁଏ ତେବେ ତୋତେ ତୋ ସ୍ୱାମୀକୁ ହତ୍ୟା କରିବାକୁ ପଡ଼ିବ ଏବଂ ଆଉ ଗୋଟେ କଣ୍ଡିସନ୍ କ'ଣ ନା, ରାଜ୍ୟର ଅଧା ତୋତେ ମିଳିବ, ତା ସହିତ ରାଜା ମଧ୍ୟ ତୋତେ ସ୍ୱୟଂ ନିଜେ ବିବାହ କରିବେ। ତେବେ ସେ ସ୍ତ୍ରୀ ରାଜାଙ୍କ ଅଫର୍ରେ ରାଜି ହେଇଯାଏ, ରାଜା ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ ସେ ସ୍ତ୍ରୀ କ'ଣ କହେ ନା, ଆଜି ରାତି ଠିକ୍ ରାତି 2 ବେଳେ ମୁଁ କ'ଣ କରିବି, ତାଙ୍କୁ ହତ୍ୟା କରିବି ଏବଂ ଆମ ଘର ଉପରେ ଜଳୁଥିବା ମଶାଲକୁ ଆଜି ଲିଭେଇ ଦିଆଯିବ। ଯେତେବେଳେ ମଶାଲ ଲିଭିବାର ଦେଖିବେ ସେତେବେଳେ ଜାଣିବେ କି ସେ ଲୋକର ମୃତ୍ୟୁବରଣ ହୋଇଗଲା ବୋଲି। ତେବେ ରାଜା ଏବଂ ମହାମନ୍ତ୍ରୀ ଗଣ କ'ଣ କରନ୍ତି, ତାଙ୍କ ଘର ପାଖରେ ରାତି 2 ବେଳେ ଜଗିକି ରହନ୍ତି ଏବଂ ଠିକ୍ ରାତି 2 ହୁଏ ଘରର ମଶାଲ ଲିଭିଯାଏ ଏବଂ ସେ ସ୍ତ୍ରୀ କ'ଣ କରିଥାଏ ନା, ଖାଦ୍ୟରେ ସେ ଲୋକକୁ ବିଷ ଦେଇକି ମାରିଦେଇଥାଏ। ତ ରାଜା ତାକୁ ତୁରନ୍ତ ଗିରଫ କରିନିଅନ୍ତି ଏବଂ ରାଜାଙ୍କ ମୁଣ୍ଡ ଖରାପ ହେଇଯାଏ ଦେଖିକି। ରାଜାଙ୍କୁ କ'ଣ ଲାଗେ ନା, ଆମ ରାଜ୍ୟର ବୋଧେ ସବୁ ସ୍ତ୍ରୀ ଲୋକମାନେ ଖରାପ, ଏମିତି କେମିତି ହେଇପାରେ, ସେ ଲୋକ ଏହାକୁ ଏତେ ଭଲ ପାଉଥିଲା, ଏ ସ୍ତ୍ରୀ ତା ସହିତ ଏତେ ବଡ଼ ଗଦାରୀ କଲା, ଏ ସ୍ତ୍ରୀ ତା ସହିତ ଏତେ ବଡ଼ ଧୋକା କଲା, ଏହା କେବେ ହେଲେ ବି ବରଦାସ୍ତ କରିହେବନି। ତ ସେ ମହାମନ୍ତ୍ରୀକୁ କ'ଣ କରନ୍ତି ନା, ଆଦେଶ ଦିଅନ୍ତି କି ରାଜ୍ୟରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କୁ ହତ୍ୟା କରି ଦିଆଯାଉ। ମନ୍ତ୍ରୀ ଶୁଣିକି ମନ୍ତ୍ରୀଙ୍କର ମୁଣ୍ଡ ଖରାପ ହେଇଯାଏ କି ସବୁ ସ୍ତ୍ରୀ ଲୋକଙ୍କୁ ହତ୍ୟା କରିବେ, କି ବିଭତ୍ସ କାଣ୍ଡ ମୁଁ କରିବାକୁ ଯାଉଛି, ଏହା ତ ମୋ ଦ୍ୱାରା କେବେ ବି ହେବନି। କିନ୍ତୁ ରାଜାଙ୍କୁ ରିପ୍ଲାଏ ମଧ୍ୟ ଦେଇପାରନ୍ତିନି ଏବଂ ରାଜା ତାଙ୍କୁ କ'ଣ କହନ୍ତି ନା, ମୁଁ ବଣକୁ ଶିକାର କରିବାକୁ ଯାଉଛି, ଶିକାର କରିକି ଆସିବା ଭିତରେ ଯେମିତି ରାଜ୍ୟରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କର ନିପାତ ହେଇଯାଇଥିବା ଦରକାର। ମହାମନ୍ତ୍ରୀ ଯେତେବେଳେ ଘରକୁ ଆସନ୍ତି ଏତେ ବଡ଼ ଖବର ଶୁଣିକି ଏବଂ ମହାମନ୍ତ୍ରୀ ତାଙ୍କ ବାପାଙ୍କୁ କହନ୍ତି କି ମୁଁ ଏତେ ବଡ଼ ପାପ ମୋ ମୁଣ୍ଡକୁ ମୁଣ୍ଡେଇବାକୁ ଚାହୁଁନି, ତ ତାଙ୍କ ବାପା କ'ଣ କହନ୍ତି କି ତୁ ହେଉଛି ଘର ଛାଡ଼ିକି କିଛି ସମୟ ପାଇଁ ଚାଲିଯା, ଯେତେବେଳକୁ ରାଜା ଖୋଜିକି ମୋ ପାଖକୁ ଆସିବେ ତ ମୁଁ ରାଜାଙ୍କୁ ଯାହା କହିବା କଥା ରିପ୍ଲାଏ ଦେବି। ତ ମହାମନ୍ତ୍ରୀ ମଧ୍ୟ ସେୟା କରନ୍ତି। ଯେତେବେଳକୁ ରାଜା ବଣରୁ ରିଟର୍ନ କରନ୍ତି ଶିକାର କରିସାରିକି, ଦେଖନ୍ତି ରାଜ୍ୟରେ ସମସ୍ତ ନାରୀ ଜାତି ବଞ୍ଚିଛନ୍ତି, ସମସ୍ତେ ଖେଳୁଛନ୍ତି ବୁଲୁଛନ୍ତି ଏବଂ ସମସ୍ତେ ପୂର୍ବବତ୍ ଅଛନ୍ତି, ତ ରାଜାଙ୍କର ପୁଣି ମୁଣ୍ଡ ଗରମ ହେଇଯାଏ। ସେ ଭାବିଥାନ୍ତି କି ବୋଧେ ମହାମନ୍ତ୍ରୀ ଆଜି ସମସ୍ତଙ୍କର ଶିକାର କରିଦେଇଥିବେ, କିନ୍ତୁ ଇଏ କ'ଣ, ସମସ୍ତେ ବଞ୍ଚିଛନ୍ତି, ସମସ୍ତେ ଜୀବିତ ଅଛନ୍ତି। ତୁରନ୍ତ ମହାରାଜ ସୈନ୍ୟ ସାମନ୍ତଙ୍କ ସହିତ ଛୁଟି ଯାଆନ୍ତି ମହାମନ୍ତ୍ରୀଙ୍କ ଘରକୁ ମହାମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ। ତ ସେହି ସମୟରେ ମହାମନ୍ତ୍ରୀ ଘରେ ନଥାନ୍ତି ଏବଂ ମହାମନ୍ତ୍ରୀଙ୍କ ପିତାଶ୍ରୀ ଘରେ ଥାଆନ୍ତି ଏବଂ ମହାମନ୍ତ୍ରୀଙ୍କ ପିତାଶ୍ରୀ କ'ଣ କରନ୍ତି ନା, ସେ ରାଜାଙ୍କୁ ହେଉଛି ନିଜ ଘରକୁ ସ୍ୱାଗତ କରନ୍ତି ଏବଂ ସ୍ୱାଗତ କରିକି ତାଙ୍କୁ କିଛି ସମ୍ବାଦ ଶୁଣାଇବାକୁ ଚାହାନ୍ତି। ମହାମନ୍ତ୍ରୀଙ୍କ ବାପା ରାଜାଙ୍କୁ ଗୋଟେ ଷ୍ଟୋରୀ ଶୁଣାନ୍ତି, କହନ୍ତି କି ମୁଁ ହେଉଛି ଆପଣଙ୍କ ବାପା ଯେତେବେଳକୁ ରାଜା ଥିଲେ ସେତେବେଳକୁ ମୁଁ ତାଙ୍କର ହେଉଛି ଜଣେ ଦକ୍ଷ ସେନାଗଣରେ ମୁଁ ସାମିଲ ଥିଲି ଏବଂ ଯେତେବେଳକୁ ଆମେ ଥରେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲୁ, ମୁଁ ଏକାନ୍ତରେ ଥିଲାବେଳେ ମୋତେ ଜଣେ ଦସ୍ୟୁ ହେଉଛି ବାନ୍ଧିକି ଘୋଡ଼ାରେ ଟାଣି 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 ଟାଣିକି ଗୋଟେ ଜାଗାକୁ ନେଇଯାଏ ଏବଂ ସେ କ'ଣ କରେ ନା, ମୋତେ 2 କବର ଖୋଦିବାକୁ କହେ, 2 କବର ଖୋଳିବାକୁ କହେ। ଯେତେବେଳକୁ ମୁଁ କବର ଖୋଳୁଥାଏ ସେତେବେଳକୁ ମୁଁ ଜାଣିଥାଏ କି ଏଇ କବର ଭିତରୁ ଗୋଟେ ତ ହେଉଛି ଲାଷ୍ଟ ହେଉଛି ମୋର ହେବ ଏବଂ ଆଉ ଗୋଟେ ଲାଷ୍ଟ ବିଷୟରେ ମୋତେ କିଛି ଜଣା ହିଁ ନଥାଏ, ତ ମୁଁ ବହୁତ ମାତ୍ରାରେ ଡରି ଯାଇଥାଏ ଏବଂ ଭୟଭୀତ ଅବସ୍ଥାରେ ମଧ୍ୟ ମୁଁ କବର ଖୋଳୁଥାଏ। ସେହି ସମୟରେ ସେ ଦସ୍ୟୁ ଜଣଙ୍କ ତାଙ୍କ ମୁହଁରୁ ଯେତେବେଳକୁ କପଡ଼ା ବାହାର କରନ୍ତି, ମୁଁ ଦେଖେ ସେ ଜଣେ ନାରୀ ଥାନ୍ତି ଏବଂ ସିଏ ଟାଣି ଟାଣିକି ଆଉ ଗୋଟେ ଶବକୁ ଆଣିକି କ'ଣ କରନ୍ତି ନା, ସେଇ କବର ଭିତରେ ପକାନ୍ତି ଏବଂ କହନ୍ତି କି ଆକୁ ପୋତିଦେ। ତ ମୁଁ ବି ସେୟା କରେ, କିନ୍ତୁ ମୁଁ ପଚାରିବାର ସାହସ କରିନିଏ କି
ଇଏ ହେଉଛି କିଏ ଏବଂ ଆପଣ କାହାକୁ ହତ୍ୟା କରିଛନ୍ତି। ତ ସେ ନାରୀ ଜଣକ କ'ଣ କହନ୍ତି ନା, ମୁଁ ମୋର ସ୍ୱାମୀକୁ ବହୁତ ଭଲ ପାଉଥିଲି, ଇଏ ହେଉଛନ୍ତି ଜଣେ ରାଜକୁମାର ଏବଂ ମୋର ସ୍ୱାମୀକୁ ସିଏ ମୋତେ ପାଇବା ପାଇଁ ହତ୍ୟା କରିନେଲେ। ଏବଂ ସେ ଦଶ ଜଣଙ୍କ କ'ଣ କହନ୍ତି ନା, ମୋତେ ପାଇବା ପାଇଁ, ଯେହେତୁ ମୁଁ ବହୁତ ସୁନ୍ଦର ଥିଲି, ମୋତେ ପାଇବା ପାଇଁ ଏ ରାଜକୁମାର କ'ଣ କଲେ ନା, ମୋ ସ୍ୱାମୀକୁ ଷଡ଼ଯନ୍ତ୍ର କରିକି ହତ୍ୟା କରିଛନ୍ତି। ତେଣୁକରି ମୁଁ ଆଜି ମୋର ସ୍ୱାମୀର ହତ୍ୟାର ପ୍ରତିଶୋଧ ନେଇଛି ଏବଂ ମୁଁ ଏବେ କ'ଣ କରିବି ନା, ମୁଁ ନିଜର ଗଳା କାଟିନେବି। ଏବଂ ଆପଣ କ'ଣ କରିବେ ନା, ଯେଉଁ ଦ୍ୱିତୀୟ କବର ଖୋଳା ହେଇଛି ସେଇ କବରରେ ମୋତେ ହେଉଛି ପୋତିଦେବ। ଏବଂ ଏହା କହିକି ସେ କ'ଣ କରନ୍ତି ନା, ନିଜର ଗଳା କାଟିକି ସେଇଠି ମୃତ୍ୟୁବରଣ କରିନିଅନ୍ତି। ତେବେ ମହାମନ୍ତ୍ରୀଙ୍କ ପିତା ଏହି ଷ୍ଟୋରୀ ଯେତେବେଳେ ରାଜାଙ୍କୁ ଶୁଣାନ୍ତି, ରାଜାଙ୍କ ଆଖିରୁ ହେଉଛି ଲୁହ ଆସିଯାଏ ଏବଂ ରାଜା ନିଜର ଭୁଲ ବୁଝିପାରନ୍ତି କି ଦୁନିଆରେ ସମସ୍ତେ ସମାନ ନୁହନ୍ତି, ଦୁନିଆରେ ଏମିତି ବି ଲଭ୍ର ମିଶାଲ ଅଛି, ଏମିତି ବି ଭଲ ପାଇବାର ମିଶାଲ ଅଛି ଯେଉଁଠିକି ଜଣେ ନିଜ ଜୀବନ ବି ତା'ର ଜୀବନସାଥୀ ପାଇଁ ଦେଇପାରେ। ତେବେ ଆମେମାନେ ବି ବେଳେବେଳେ ଏମିତି ହୁଏ କି ଆମେ ଆମ ଜୀବନରେ କାହାକୁ ଧୋକା ପାଇବାର ଦେଖନ୍ତି କିମ୍ବା ନିଜେ ଧୋକା ଖାଇବାର ଅନୁଭବ କରନ୍ତି ଏବଂ ଆମେ ଭାବିନିଅନ୍ତି କି ବୋଧେ ନାରୀ ଜାତି ଖରାପ କିମ୍ବା ପୁରୁଷ ଜାତି ଖରାପ। ତେବେ ଯଦି କେହି ଜଣେ ଧୋକା ଦେଉଛି ତେବେ ତାଙ୍କ ଜାତି ଖରାପ ହୋଇନଥାଏ, ସେଇ ବ୍ୟକ୍ତି ଭିତରେ ହିଁ କିଛି ଖରାପ ଲୁଚିକି ଥାଏ। ତେଣୁକରି ଆମକୁ ପଜିଟିଭ୍ ରହିବାର ଅଛି ଏବଂ ଅନ୍ୟକୁ ପଜିଟିଭ୍ ଭାବିବାର ଅଛି। ତେଣୁକି ଯଦି ସିଏ ଆମକୁ ଧୋକା ଦିଏ ତେବେ ତାହାର କର୍ମ, ଆଉ ସିଏ ଯଦି ଆମ ସହିତ ଭଲ ବ୍ୟବହାର କରେ ଏବଂ ଆମ ସହିତ ଭଲରେ ରହେ ତେବେ ତାହାର ଧର୍ମ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଏହି ଷ୍ଟୋରି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ଷ୍ଟୋରିକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।